ଜଣେ ବନ୍ଧୁ ମୁଁ ପାର୍କରେ ଜିମ୍ କଲା ଟାଇମ୍ରେ ମୋତେ ଦେଖା ହୁଅନ୍ତି ଆଉ ଗୋଟେ କୋଶ୍ଚିନ୍ ସେ ମୋତେ ପଚାରନ୍ତି। କୋଶ୍ଚିନ୍ଟା କ'ଣ ଥିଲା ନା, ମୁଁ ଆଜ୍ଞା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲି ଆଉ ମୋର 2ଟା ଛୁଆ, ପୁଅ ଗୋଟେ ଝିଅ ଗୋଟେ, ସାଲେରୀ ବି ଭଲ ପାଉଥିଲି, 1,20,000 କେତେ ଏମିତି କହିଲେ ମୁଁ ସାଲେରୀ ପାଉଥିଲି। ଆଉ ଲାଇଫ୍ରେ ମୋର କଟିଗଲା, ମୁଁ ଭଲରେ ଲାଇଫ୍ଟା ଏନ୍ଜୟ କଲି। ଯାହା ହଉ, ପୁଅଟା ମୋର ଫରେନ୍ କଣ୍ଟ୍ରିରେ ଅଛି ଆଉ ବୋହୂ ବି ସେଇଠି ଅଛି, ସେମାନେ ବହୁତ ସୁଖରେ ଅଛନ୍ତି। ଝିଅଟାକୁ ବାହା କରିଛି, ଝିଅ ବି ବାଙ୍ଗାଲୋରରେ ଅଛି ଆଉ ବହୁତ ଆନନ୍ଦରେ ଅଛନ୍ତି। ମୋର ଲାଇଫ୍ଟା ଭଲରେ କଟିଲା, କିଛି ଅସୁବିଧା ନାହିଁ। ମୁଁ ବୁଝିପାରିଲିନି ମୋତେ କହିବାର କାରଣ କ'ଣ, ସେ ବୁଝିପାରିଲିନି। ନିଜକୁ ନିଜେ ଇଗୋ ଦେଖେଇକି ଏସବୁ କହିବାର ମାନେ ବି ମୁଁ କିଛି ବୁଝିପାରିଲିନି। ମୋତେ ଟିକେ ହସ ଲାଗିଲା। ମୁଁ କହିଲି କ'ଣ ଏ ବନ୍ଧୁ କହୁଛନ୍ତି। ଠିକ୍ ଅଛି, ତାଙ୍କର ଆନ୍ସର୍ ଦେବାକୁ ମୋତେ ବହୁତ କମ୍ ଟାଇମ୍ ଲାଗିଲା। ଆନ୍ସର୍ ସାଙ୍ଗେ ସାଙ୍ଗେ ଦେଲି। ମୁଁ କହିଲି ଆଜ୍ଞା ଠିକ୍ ଅଛି, ଆପଣ ବହୁତ ଏନ୍ଜୟ କରିଛନ୍ତି, ବହୁତ ଟାଇମ୍ ଆପଣ ପଇସା ବି ଭଲ ଇନକମ୍ କରିଛନ୍ତି, ପାଠ ବି ଛୁଆକୁ ଭଲ ଏଜୁକେସନ୍ ଦେଇଛନ୍ତି, ଯେଉଁଟାକି ଫରେନ୍ କଣ୍ଟ୍ରିରେ ପୁଅ ଚାକିରି କରିଛି, ଡଲାର ହିସାବରେ କିମ୍ବା ୟୁରୋ କି କ'ଣ କେଉଁ ହିସାବରେ ପଇସା ଇଣ୍ଡିଆନ୍ କରେନ୍ସିରେ ସେ ତା 3 ଗୁଣରେ ପଇସା କମାଉଥିବ, ବହୁତ କିଛି କମାଉଥିବ ନା, ପଇସାର ବି କିଛି ଅଭାବ ନଥିବ, ବିଲ୍ଡିଂ ସବୁ କିଛି କରି ପକାଇଥିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ସବୁଠୁ ମସ୍ତ ବଡ଼ ଭୁଲ କରିଛନ୍ତି। ମୋ ମୁହଁକୁ ସେ ବନ୍ଧୁ ଚାହିଁଲେ। ଭୁଲ କ'ଣ କଲି? ଛୁଆ ପିଲାଙ୍କୁ ତ ମଣିଷ କଲି, ଭଲ କଲି, ମନ୍ଦ କଲି। କହିଲି ଆପଣଙ୍କଠୁ ଭୁଲ ବୋଧେ ସଂସାରେ କେହି କରିନାହାନ୍ତି। ଆପଣ ଆପଣଙ୍କର ପିଲାକୁ ମଣିଷ କରିଛନ୍ତି, ଠିକ୍ ଅଛି। ଆପଣ କେତେ ଥର ଆପଣଙ୍କ ପୁଅକୁ ଦେଖୁଛନ୍ତି, ଆପଣଙ୍କ ବୋହୂକୁ ଆପଣ କେତେ ଥର ଦେଖୁଛନ୍ତି? 100 କିଲୋମିଟର ଭିତରେ ଆମେ ଥାଇକି ଆମ ବାପା ମାଆଙ୍କୁ ଆମେ ଟିକେ ବି ଦେଖା କରିପାରୁନୁ, ସୁଯୋଗ ଚାହିଁଲେ ବି ଆମେ ସୁଯୋଗ ଦେଇପାରୁନୁ। ଆପଣ ବିଦେଶରେ ଛାଡ଼ିକି ପୁଣି କହୁଛନ୍ତି ବୋହୂ ଏତିକି ଦରମା ପାଉଛି, ପୁଅ ଏତିକି ଦରମା ପାଉଛି, ସବୁର ଖୁସିଟାକୁ ଆପଣ, ସିଏ ତ ସେଇଠି ଏନ୍ଜୟ କଲେ, ତାଙ୍କ ଖୁସି ସିଏ କଲେ, ଆପଣ କ'ଣ ଖୁସି ପାଇଲେ ଯେ ଆପଣ ନିଜକୁ ନିଜେ ଏତେ ଖୁସି ଅନୁଭବ କରିଦେଉଛନ୍ତି? ଝିଅ ପୁଣି ରହିଲା ବାଙ୍ଗାଲୋରରେ, କି ହିସାବରେ ଆପଣ କହୁଛନ୍ତି ଏଇସବୁ ଜିନିଷ ଆପଣ ଖୁସି ପାଇଗଲେ ବୋଲି? ଆଶ୍ଚର୍ଯ୍ୟଜନକ କଥା। ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିବା ଭିତରେ ଆପଣ କେତେ ଦିନ ଛୁଟିରେ ବୁଲିଛନ୍ତି? ନିଜ ମନ ଇଚ୍ଛାରେ କିଛି କାମ କରିଛନ୍ତି? ନା, ଆପଣଙ୍କୁ ଗୋଟେ ବକ୍ସ ଭିତରେ ଗଭର୍ଣ୍ଣମେଣ୍ଟ ରଖିଥିଲା, ଯେଉଁଟାକି ଆପଣଙ୍କୁ ଯେତିକି ପ୍ରକାରର ଇନଫର୍ମେସନ୍ ଗଭର୍ଣ୍ଣମେଣ୍ଟ ଦେଉଥିଲା ତାର କ୍ରାଇଟେରିଆକୁ ଆପଣ ସେଠି ପୂରଣ କରୁଥିଲେ। ଆପଣ କୁଆଡ଼େ କିଛି ଏନ୍ଜୟ କରୁନାହାନ୍ତି କି ଆପଣ ମନମୁଖୀ କିଛି ଶାସନ କରୁନଥିଲେ। ଆପଣଙ୍କ ଉପରେ ଆଉ କିଏ ଗୋଟେ ଅଫିସର ଥିବ କିମ୍ବା ଗଭର୍ଣ୍ଣମେଣ୍ଟ ଥିବ, ଆପଣଙ୍କୁ ଯେତିକି ଦିନ ତାର ସିଷ୍ଟମ୍ ଅନୁସାରେ ସେ ଛୁଟି ଦେବେ, ସେଇ ଛୁଟି ଭିତରେ ଆପଣ କାମ ସାରିକି ପୁଣି ଆସିକି ସେଇ ବକ୍ସ ଭିତରେ ପଶିବେ। ସେଇଟା ହେଉଛି ଆପଣଙ୍କ ଲାଇଫ୍ ଥିଲା। ଆପଣଙ୍କ ଲାଇଫ୍ ଖୁସି ନଥିଲା ଆଜ୍ଞା, ଆପଣଙ୍କ ଲାଇଫ୍ ବହୁତ ଦୁଃଖ ଥିଲା। ଦୁନିଆ ଆପଣ କିଛି ଦେଖିନାହାନ୍ତି, କେତେଟା ରାଜ୍ୟ, କେତେ ଓଡ଼ିଶାରେ ଏତେ ଜିନିଷ ଅଛି ଆପଣ ଦେଖିନଥିବେ, ଆପଣ ଜାଣିନାହାନ୍ତି ବୋଧେ। ଗୋଟେ ଉଦାହରଣ ଦେଇକି ବୁଝେଇଲି ଯେ ଆପଣ କେବେ ବାଘ ଦେଖିଛନ୍ତି? ବାଘ ନନ୍ଦନକାନନ ରିଅଲି ନ ଦେଖିଲେ ନନ୍ଦନକାନନ ନିହାତି ଦେଖିଥିବେ। ଯେମିତିକି ଜଙ୍ଗଲର ବାଘ ଆଉ ସର୍କସର ବାଘ, ତା ଭିତରେ ଫରକଟା ଆପଣ ଜାଣିପାରୁଛନ୍ତି ନା? ମୁଁ କହିପାରିବିନି, ମୁଁ କିନ୍ତୁ ହିଣ୍ଟସ ଦେଇକି ଟିକେ ବୁଝେଇ ଦେଉଛି। ସର୍କସର ବାଘକୁ ସର୍କସ ବାଲା କ'ଣ କରିବ? 3 ଟାଇମ୍ ଖାଇବା ପିଇବାକୁ ଦେବ, ସଫିସିଏଣ୍ଟ ଖାଇବା ପିଇବାକୁ ଦେବ, ଭଲ ମନ୍ଦ ସବୁ କିଛି ଦେବ। କିନ୍ତୁ ତାକୁ ସେ କ'ଣ କରିବ? ସେ ଯେଉଁ ପ୍ରକାର ଇନଫର୍ମେସନ୍ ଦେଉଥିବ, ସେ ବାଡ଼ିଟା ଧରିକି ସେ ସେତିକି ହିଁ କରୁଥିବ। ଏଠି ବସ୍, ସେଠି ବସିବ, ସେଠି ଠିଆ ହ, ସେଠି ଠିଆ ହ, ସେଠି ଗୋଡ଼ ଟେକ, ସେଠି ଗୋଡ଼ ଟେକିବ, ଏଠି ହାତ ଟେକ, ହାତ ଟେକିବ। ସିଏ ତା ମନ ଇଚ୍ଛା ଶିକାର କରିକି କେବେ ଖାଇପାରିବନି। କିଏ ଦେଲେ କାହା ପାଟିକି ସେ ଅନେଇଥିବ, କାହା ହାତକୁ ସେ ଅନେଇଥିବ, ସେତକ ଦେଲେ ସେ ଖାଇକି ତାର କ୍ଷୁଧା ମେଣ୍ଟେଇବ ସିଏ। କିନ୍ତୁ ଜଙ୍ଗଲ ସେର ଆଜ୍ଞା କେବେ ହାର ମାନେନି। ଖାଇବାକୁ ତ ମିଳିଲାନି, କିଛି ଅସୁବିଧା ନାହିଁ, 5 ଦିନ ସେ ଉପାସ ରହିଯିବ। କିନ୍ତୁ ଯେତେବେଳେ ଖାଦ୍ୟ ତାକୁ ମିଳେ ନା, କଥାରେ ନାହିଁ ବାଘର ଆହାର, ସେମିତି
ଭଲ କରି ଖାଇବା, ମସ୍ତ ବି ଦେଖାଯିବ ଆଉ ନିରୋଗ ବି ସଦାବେଳେ ଥିବ। ଆପଣ ସେ ଯେଉଁ ଅଫିସରେ ଚାକିରି କରିଥିଲେ ସବୁଯାକ ରୋଗକୁ କିଣିବା ଛଡ଼ା ଆଉ କିଛି ନଥିଲା। କିନ୍ତୁ ରୋଗ ଆପଣଙ୍କର ଅଛି କି ନଛି ମୁଁ ସେଇଟା ଜାଣିନି, କିନ୍ତୁ ପ୍ରାୟ 100ରୁ 90% ଲୋକଙ୍କର ଏଇଭଳିଆ ଥାଏ ପ୍ରାୟ। କିନ୍ତୁ ଆପଣ ଆଜିକା ଡେଟ୍ରେ କୋରାପୁଟ ଯାଆନ୍ତୁ, କଳାହାଣ୍ଡି ଯାଆନ୍ତୁ, ଦେଖନ୍ତୁ ସେ ଆଦିବାସୀ ଲୋକଙ୍କ ସାଥିରେ ମିଶନ୍ତୁ, ସେଠି ମେଡ଼ିକାଲର ସୁବିଧା ନାହିଁ, କିଛି ନାହିଁ, କିନ୍ତୁ ସେମାନଙ୍କର ରୋଗ ନାହିଁ, ମାଣ୍ଡିଆ ଯାଉ ଖାଇକି ସେମାନେ ବଞ୍ଚୁଛନ୍ତି। ଆଉ ଯାହା ଖାଉଛନ୍ତି ପରିଶ୍ରମ କରିକି ଖାଉଛନ୍ତି, ସୁସ୍ଥ ଅଛନ୍ତି, ବହୁତ କିଛି ଅଛନ୍ତି। ଆଉ ଆପଣଙ୍କଠୁ ବହୁତ ଗୁଣରେ ସେ ସୁଖୀ ଅଛନ୍ତି। ଆପଣ ସେଇଟା ଦେଖିନାହାନ୍ତି। ଆପଣ ପ୍ରାକ୍ଟିକାଲ ଫିଲ୍ଡରେ ଖାଲି ଉପରେ ଉପରେ ଚିକ୍କଣ ସହର, ଟାଉନ୍ ସବୁ ଏସବୁ ଦେଖିଦେଇଛନ୍ତି। କେବେ ଯାଇଛନ୍ତି, କେବେ ଦେଖିଛନ୍ତି? ଆପଣ ଗ୍ୟାଷ୍ଟ୍ରିକ୍, ଡାଇବେଟିସ୍ ଏଇସବୁ ରୋଗୀ ଆପଣ ସେପଟ ଏରିଆରୁ ପାଇବେନି। ମେଡ଼ିକାଲ ଫେସିଲିଟି ଏତେ ନାହିଁ। ଆଉ ଆପଣ କହିଲେ ଆମେ ସୁଖୀ, କିଛି ନାହିଁ ଆଜ୍ଞା। ଏସି ଘର ଜମା ସୁଖ ଦେବନି, କି କୋଠା ଘର ଆପଣଙ୍କର ସୁଖ ଦେବନି। ଯେଉଁଠି ଆପଣଙ୍କ ଜୀବନ ଯଦି ଚାଲିଯିବ, ପୁଅ ବୋହୂ ଆସିବାକୁ ବି ଆପଣଙ୍କୁ ସମୟ ନଥିବ। ଆପଣ କ'ଣ କହୁଛନ୍ତି? ଏଟା ଆପଣଙ୍କର ନିଜସ୍ୱ ବୋକାମି। ସମୟଟାକୁ ଆପଣ ସମ୍ପୂର୍ଣ୍ଣ ରୂପେ ବର୍ବାଦ କରିଛନ୍ତି। ଯେଉଁ ସମୟର ମୂଲ୍ୟଟାକୁ ପୁରା ଏନ୍ଜୟ କରିବା କଥା ଆପଣ ସମ୍ପୂର୍ଣ୍ଣ ବର୍ବାଦ କରିକି ଅବସ୍ଥା ଆପଣଙ୍କର ଥାର୍ଡ଼ ପଏଣ୍ଟରେ ପହଞ୍ଚି ଯାଇଛି। ଆଉ ଗୋଟେ ପଏଣ୍ଟ ଅଛି, ଆପଣ ସେଇଟାକୁ ନେଇକି ଲୋକଙ୍କ ଆଗରେ ଗର୍ବ କରିକି ଗପିବା, ଏଇଟା ହେଉଛି ଆପଣଙ୍କର ମୂର୍ଖାମି ଛଡ଼ା ଆଉ ଦୁନିଆରେ କିଛି ନାହିଁ। ଏଇଟା ମୋ ଆଗରେ ଗପିଲେ ଆଉ କାହା ଆଗରେ ଗପିବେନି, କାହିଁକିନା ମୋ ଆଗରେ ସେ ଜିନିଷଟା ଥିଲା, ମୁଁ ଆପଣଙ୍କୁ ବୁଝେଇଦେଲି। ଲୋକ ଆପଣଙ୍କ କଥାକୁ ଶୁଣିଛନ୍ତି କେତେ ଲୋକ ବୋଲି ଆପଣ ଏଇଟା ଗପିଛନ୍ତି। ଯାହା ହଉ ମୋ କଥାକୁ ଲୋକ ଆଦରର ସହକାରେ ଶୁଣିଛନ୍ତି। ମୋ ପୁଅ ବାହାର ଦେଶରେ ଅଛି, ମୁଁ ଏତିକି ଇନକମ୍ କରିଛି, ମୁଁ ଭଲ ମନ୍ଦ କରିଛି, ମୁଁ ସବୁ କିଛି କରିଛି। କିଛି ଆପଣ ଦୁନିଆରେ କରିନାହାନ୍ତି। ଆପଣ କ'ଣ କରିବେ? କଲାବାଲା ତ ଜଣେ ଅଛି। ଆଉ ଆପଣଙ୍କର ଏ ଗର୍ବ ଅହଙ୍କାରକୁ ନେଇକି ମୁଁ ଏ ଭିଡ଼ିଓଟା ପକାଇଲି। ଯଦି ଭିଡ଼ିଓଟା ଭଲ ଲାଗିଥିବ ଆପଣମାନେ ଗୋଟେ ସେୟାର, ଲାଇକ୍, କମେଣ୍ଟ ନିହାତି କରିଦେବେ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।